ଏମିତି ବହିଥା ଏଠି ଚଢ଼ି ପିନ୍ଧିକି ବସିଥା, କାହିଁକିନା ତୁ ଚୋରି କରିଛୁ, ତିନି ଦିନ ତିନି ରାତି ଏଠି ବସେଇବି, ଶୁଖିଲା ରୁଟି ଖାଇବାକୁ ଦେବି, ଡାଲମା ଟିକେ ଦେବି ନାହିଁ, ପାଣି ଟୋପି ବି ଦେବି ନାହିଁ, କାହିଁକିନା ତୁ ସା ଚୋରି କରୁଛୁ, ଠକ ଟାଉଟର ଶଳା ଏଇଠି ବସିକି ସା ବାଡ଼ା। ବହୁତ ଭଦ୍ର ଲୋକ ତମେ ଆଉ ଏଠିକି ଆସିଲ। ଚୋରୁଟା ଆଗରେ ମତେ ସାର ଏମିତି କଥା କହୁ, ଚୋରୁଟା ଆଗରେ କହିଲି ତମ ପ୍ରେଷ୍ଟିଜ ପଳେଇଲା। ତମେ କଣ ସେ ଯୋଉ ଏସ୍କେ ହେ ରୁହ ମ, ସେ ଏସ୍କେ ସାକିରି ଅଲି ଦୋକାନ ବୁଧବାର ରବିବାର ପଳେଇବାକୁ ଯାଉଛ, କଣ ମାଂସ ମଟନ ନେଇଯାଉଛ, ତାକୁ ପଇସା ଦଉନା କଣ ପାଇଁ? ସାକିରି ଆସି ଆପଣଙ୍କୁ କହିଛି କଥା? ହଁ, ସେ ଏସ୍କେ ସାକିରି ଅଲି ଆସିକିରି କମ୍ପ୍ଲେନ୍ ଦେଇଛି। କଣ କହିଲା? ସେ ମାଂସ ମଟନ ନେଇଆସୁଛ, ତମେ ପଇସା ଦଉନା। ଦଉନାହିଁ ତ? ହଁ ସାର। ମୁଁ କିଏ କହିଲେ? ତମେ କିଏ? ପୋଲିସ ବାଲା। ପୋଲିସ ବାଲା ଦେଇ ନାହିଁ, ଦଉ ନାହିଁ, ଦେବି ନାହିଁ ମଧ୍ୟ। ତମ ସ୍ତ୍ରୀ କଣ ଯାଇକିରି ତା ଦୋକାନରେ ଛୁଆ ଫୁଟେଇକିରି ଆଉଛୁ, ଅଣ୍ଡା ଦେଇକିରି ଛୁଆ ଫୁଟେଇକିରି? ଆମେ ପୋଲିସ ବାଲା ପରିବା ଦୋକାନକୁ ଯିବୁ, ମଟନ ଦୋକାନକୁ ଯିବୁ, ଚିକେନ ଦୋକାନକୁ, ଯୋଉଠି ଯାହା ପାଇବୁ ତା ମାଗଣାରେ ଖାଇବୁ। ମାଗଣାରେ ଖାଇବୁ ନା? ତମ ବାଡ଼ିରେ କଣ ତମ ବୋପା କୁକୁଡ଼ା ଚାଷ କରିଛି ତା ବାଡ଼ିରେ, ସେ ଦେଇଦଉଛି ମଟନ ମାଂସ ଦେଇଦଉଛି, ତମେ ଖାଇଦଉଛ? ସାର୍ ମୋ କଥା ଟିକେ ଶୁଣିଲେ। କଣ? ଆପଣ ଦିନେ ପରିବା ଦୋକାନ। ଆଚ୍ଛା, ମୁଁ ହେଲି ଗରାକ। କଣ ହେଲା? ମୁଁ ପରିବା ଦୋକାନ ଶୁଣୁନାହାନ୍ତି, ମୁଁ କଣ କହୁଛି? ଆପଣ ପରିବା ଦୋକାନ। ଆଚ୍ଛା, ମୁଁ ଯାଇ ମାଗିବି ପୋଟଳ 5 କିଲୋ, ହଁ ଭେଣ୍ଡି 3 କିଲୋ ଦିଅ। ଆଚ୍ଛା, 150 ଟଙ୍କା ହେଇଗଲା, ଆପଣ ମତେ କହିଦେଲେ। ହଁ, ଆପଣ ମତେ ପଇସା ମାଗିବେ? ଆଉ ପଇସା ମାଗିବିନି? ହଁ ହଁ, ଧରୁନାହାନ୍ତି? ଧରିଲେ ତ? ହଁ। ଆପଣ ପଇସା ଧରିଲେ? ହଁ। ଆମ ଓଡ଼ିଶାରେ କେତେ ଅଛନ୍ତି କହିଲେ? ମିଡ଼ିଆ ବାଲା, ଟିଭି ମିଡ଼ିଆ ବାଲା ଅଛନ୍ତି 13 ଜଣ। ଆଚ୍ଛା, ରେଡ଼ିଓ ବାଲା ଅଛନ୍ତି 25 ଜଣ। ହଁ। ତାପରେ ଇଲେକ୍ଟ୍ରୋନିକ୍ସ ବାଲା ସବୁ ଅଛନ୍ତି। ହଁ। ଏଇ ଟାଇମ୍ରେ କ'ଣ କରିବେ, ଫଟୋଟିକୁ ଉଠେଇବେ। ଆପଣ କେମିତି? ଆପଣ ଫଟୋ ଉଠେଇବେ? କ'ଣ କହୁଛ, ଫଟୋ ଉଠେଇବେ? ପରିବା ବାଲା, ଆମେ ପୋଲିସ ହେଲା, ଆମକୁ ଡର ଲାଗିବା କଥା ନା? ଆଚ୍ଛା, ଆପଣ କ'ଣ ଡରିଲେ? ଆଚ୍ଛା, ସେଇଠୁ ଗୋଟେ କଥା କୁହନ୍ତୁ। ହଁ। ଏଇଟା ଯେତେବେଳେ ଟିଭିରେ ବାଜିବ, ହଁ, ସେତେବେଳେ କ'ଣ କହିବେ ଲୋକମାନେ? କ'ଣ କହିବେ? ପୋଲିସ ବାଲା ପରିବା ବାଲା ଠୁ ଲାଞ୍ଚ ନଉଥିଲା, କହିବେ କି ନାହିଁ? ସେଇଟା ନ୍ୟୁଜ୍ ଫ୍ୟୁଜ୍ରେ ବଜେଇଦେବେ। ନା, ନ୍ୟୁଜ୍ ଫ୍ୟୁଜ୍ ବାଲା ସେମିତି ବଜେଇବେନି। ଆଉ ନ୍ୟୁଜ୍ ଫ୍ୟୁଜ୍ ବାଲା ବଜେଇବେ ଏଇଆ, ହଁ, ଯେ ମୁଁ ଯଦି ଆପଣଙ୍କୁ 20 ଟଙ୍କାଟେ ଦେଇଥିବି, ହଁ, ସେ ତାକୁ 5 ଥର ଏମିତି ବଜେଇବେ। କେତେ ଥର ହେଲା ସାର୍? 5 ଥର। 20 × 5 କେତେ? 100। କେତେ ଥର ହେଲା? 5 ଥର। ବାସ୍, କହିବେ ପୋଲିସ ବାଲା ତାକୁ 100 ଟଙ୍କା ଦେଇଛନ୍ତି 5 ଥର କରିକି। ଆଚ୍ଛା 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 ଆଚ୍ଛା, ନା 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 ନା, ଏଇଟା ପୋଲିସ ଜାତିକୁ ଗୋଟେ ଅସମ୍ମାନିତ, ଏମିତି କରିବନି। କିଏ ପାଟି କଲାନି ତାକୁ ଡାକିଲୁ? ଝାଳ ନାଳ ଏକ କରିକି ଆମେ ବଞ୍ଚୁଛୁ, ତମେ ଗୋଟେ ଦିନ ରାତି ଆମକୁ ଶୋଷଣ ଚଲେଇଛ। ରୁହ, ତମେ କିଏ କୁହ, ତମ ନାଁ କଣ? ମୁଁ ସାର ଫକର ରାମ। ଫକଡ ରାମ? ହଁ ସାର। ଥାନା ଭିତରେ, ହଁ, ଆମ ଉପସ୍ଥିତିରେ ତମେ ଏ ଲୋକଟାକୁ କଣ ପିଟୁଛ? ମୁଁ ସାର ତା ଘଟଣା ବିଷୟବସ୍ତୁ ଯଦି ବର୍ତ୍ତମାନ ଆପଣଙ୍କୁ କହିବି, ଆପଣ 2 ଜଣ ତାକୁ ତଳେ ସହିକି ତା ବେକରେ ଚଢ଼ିଯିବେ। କଣ ଏମିତି? ଆମେ ସାର ଗରିବ ସାଧାରଣ ଜନତା, ହଁ, ସେଇମାନଙ୍କ ଭିତରୁ ମୁଁ ଜଣେ ହଉଛି ଫକଡ ରାମ। ଆଚ୍ଛା, ଦରମା ମାସକୁ 3000-4000 ଏମିତି ମୁଁ ପାଏ। ଆଚ୍ଛା, ଘର ଭଡ଼ା ଅମୁକ ଧମୁକ କିମ୍ବା ଖାଇବା ଖର୍ଚ୍ଚ, କ୍ଷୀର ପଇସା, ପେପର ପଇସା, ସେ ଧୋବା ଲଣ୍ଡ୍ରି ବାଲା ପଇସା, ଇଏ ସବୁ ଛାଡ଼ିଲା ପରେ ଆମ ପାଖରେ କେତେ ବଳେ? 200-300 ଟଙ୍କା ବଳେ ପ୍ରତି ମାସ। ଆଚ୍ଛା, 200-300 ଟଙ୍କାରେ ଆମେ ପରିବା କିଣିକି ଖାଉ ସାର। ଆଚ୍ଛା, ଇଏ ଗୋଟେ ପରିବା ହେଲା ଲଙ୍କା ସାର କହୁଛି ଗୋଟି 2 ଟଙ୍କା। ଲଙ୍କା ଗୋଟି 2 ଟଙ୍କା? କଞ୍ଚା ଲଙ୍କା ଗୋଟି କହିଲା ମୋତେ 2 ଟଙ୍କା। ମାନେ ସେଗୁଡା କଣ? ହାଟକୁ ଯାଇଥିଲି, ଇଆରି ଦୋକାନକୁ ମୁଁ ଯାଇଛି, ବାଇଗଣ ଆଣିଛି ଗୋଟେ, ପୋଟଳ ଫାଳୁଟେ, ମାନେ ଗୋଟେ ପୋଟଳ ଫାଳ, ଭେଣ୍ଡି 2ଟା, କଞ୍ଚା ଲଙ୍କା 3ଟା ମୋ ପାଖକୁ ନେଲା 47 ଟଙ୍କା। ତ ଶୁଣନ୍ତୁ, ଇଏ ବାବୁ କିଛି ଭୁଲ କଥା କହୁନାହାନ୍ତି, ମାନେ ପ୍ରବଳ ରେଟ୍ ପରିବା ରହିଲେ, ମାନେ ଇଏ ମାନେ କିଣିକି ଖାଇ ହବନି ସାର। ମାନେ ଇଏ ବାବୁ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ତମେ କହୁଥିଲ ପଇସା ଦେଇ ଖାଅ, ତମେ ପରା ନିଜେ ଯାହା ମାଗିକି ଖାଉଛ। ମରିବା ଆମେ? ତମେ ଯୋଉମାନଙ୍କ ପାଖରେ ବଳ ଅଛି, ଶାସନ ବଳ ଅଛି, ପୋଲିସ ବଳ ଅଛି, ତମେ ଯିବ ହାତୀ ମାତି ଦେଖେଇ ଖାଇବ, ମରିବେ ମୋ ଭଳିଆ ଫକର ରାମ ମାନେ ଏଠି ସବୁ। ଆମେ ବା ପୋଲିସ ବାଲା। ସାର ସାର ଟିକେ ମୋ କଥା ଟିକେ ଶୁଣନ୍ତୁ। କଣ ଶୁଣେଇବ ତମେ? କଣ କରି ପକେଇଲା, ଅଦା କଲା ଭଳିଆ କରି ପକେଇଲା, ଯାହା ପାଉଛି ତା ଆସି ତମେ ଯୋଉ ଭଳି ପ୍ରକାର ସିଏ କମ୍ପ୍ଲେନ ଦଉଛନ୍ତି,
যে তুমি যোভাবে প্রকার তাঁর রেট নৌছ তুমি তো মটন ভাল মটন কেজি ভাল মটন সার শস্তা মটন শস্তা মটন এ দুইশ তিনশ টাকা মটন আমি জানি যে গরিব লোক আমি মটন খাইপারি আমি কোণ খাইবা কথা আলু আলু কিলো 47 টাকা মু বর্তমানে কৌচি কাহা ঘরকু যদি আপনার বন্ধু বাহাগর পাই যাউচন্তি আগুরু মিঠা দেড় কিলো নেকি যাউতলে মু কৌচি বর্তমানে পিয়াজ কিলটে নেকি যাউ মানে সেমানে খুশি হবে হ্যাঁ স্যার পিয়াজ কিলটে কোন পাই পিয়াজ কিলটে কোন পাই কইলে ফকট রাম বাবু পিয়াজ কাটিলে স্যার তা বাসনারে আখিরু লুহ বহুতলা এবে আকো পাখে যাই পরিবা পিয়াজ কিনিলা বেলু পিয়াজ রেট শুনি আখিরু লুহ পড়ে যাচ্ছে স্যার রাইট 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 কথা কৌচন্তি আপনি ইয়ে যা কইলে ঠিক আপনি সে ভাবি দেন আউ আউ ভাবি মু আসি তেলি হেটি এত মোটা হাইকরি কুইন্টাল 18 কেজি হাইকরি দেখনা তোমার ডালা বাদিলানি অটা মকা হে বাড়ি পড়ি ব্যাপার করি করি দত আজ্ঞা আমি টিকে সাইড দিও দান্ত দোকান কো এঠিক দিও না স্যার পরিবা দোকান স্যার দান্ত দোকান নো হ্যাঁ পরিবা দোকান স্যার শুনুন আচ্ছা গোটে কথা আপন মনে রাখুন পরিবা ধর শুনাইবো মনে রাখাইবো কথাটা কো থরে শুনন্তু থরে মনে রাখন্তু থরে ধরন্তু হ্যাঁ ইয়ে কথা কইলা বেলে এমনি কোন চড়ি যাও তো তুমি মো উপর কো খেয়াল লাগে কি স্যার ইয়াড় উঠি আসনা পটল কিলা এবে কেতে কেতে পটল কিলা কেতে 8 টাকা 8 টাকা পটল কিলো 380 টাকা পটল কিলো আপন এই আপনি পুলিশ না মাগাড়া খাউ তো কুইন্টালে পটল ভালো মো পাখে রইলা 10 জন গরাক আসিলে কোন করিবা কোন করিও মানে সিন্দরে আবি দাও যদি 10 কিলো পটল মো পাখে মু রখিলি 100 গরাক আসিলে মু সেটা কোন করিবি 100 টাকা লেখা কিলো মুটা কিলো পিছা তুমি মনুকু তাহলে সে 10 জন কু বিকি 8 টাকা নে তুমি ঘর কু পড়াও কি তুমি বাধ্য কইতে সে মানকু রেট বড়ি ব্যাপার মো পিলা ছুয়া মো তোমার রে ও তোমরি লাগি সব মো স্ত্রী মতে ঘরে পুরাই দু কইতা পর দিন সকালে বসি চারে মু খবর কাগজ যে পড়দলি মো স্ত্রী আজি কইলা ঘরে কিছু নাই কোন ছেনাটা মু করিবি রসেই তুমি ইমিডিয়েটলি যাও আলু কিলে পিয়াজ ইমিদি কন্ডিয়া পরিয়া পত্র ধরি কি পলে আস মু কইনি মো পাখর তো পয়সা নাই পয়সা তো তোতে দরাম পাকি সব দেইদিলি 50 টাকা দিলাম মু কইনি 50 টাকা রে কোন হবো কইলা 50 টাকা তুমি আগুরু দেখি যা কাছে করে 50 টাকা রে ওখা নেকি যাও ওখারে ভর্তি করি কি আনিবো সে ওটা কোন বুঝন্দি দরকে দরদাম কথা তুমি গাঁরে থিলা ওখারে পুরে নিজো স্যার তারপর স্যার কাহলানি 220 টাকা কিলো গোটাই লঙ্কা সে নেইছে স্যার মু তাও টঙ্কাটে মাগিছি কোন খারাপ করে নাদি স্যার শুনে কোন নাদিছি তো পাটি বাড়ি ভরে কিছি কিছি আইকি দেবি তো আছু কিছি করি নাদি স্যার মু ঘটনাটা কইলা পরে আপন কোউ রেঞ্জ রে তাকু পিটিবি আপন চিন্তা করন্তু 350 টাকা মতে দেলা মু ভদরলুগু বেগটে ধইলি হাটুকু চাললি আই এড়াছ ও মাউছি সিয়াড় কুয়াড়ে যাচ্ছ সিয়াড় পুরা পচা টমাটো জমা যাওনি সে যে আমার মানে এঠু আনি গোদাম রু আনি পচা ওরা সে রাখছেন তুমি এইটি কাছ পুরা ফ্রেশ টমাটো হ্যাঁ এইটি কাছ এইটি কাছ হ্যাঁ ইয়ে পুরা এবে আসছি বাঙ্কি রু এ বাইগণ আইছি পুরা কালিয়া কিটকিটি হেটি হোয়াইট জমা কিনবনে তাতে বুড়া মঞ্জি পুরা থব এইটা পুরা হোয়াইট বাইগণ হোয়াইট বাইগণ টোটাল ভালো নুয় এটা হচ্ছে পুরা নালি বাইগণ এটি এবে আনিছি বাঙ্কি রু এইটা হচ্ছে 40 টাকা আজ্ঞা এইটি হচ্ছে বন্ধাকপিটা আছে আজ্ঞা ভুজালি পুরা খেবি দেবে কছি কি তাতে পুরাই দেবে হাইটি সেটা জমা নিও নেই 10 টাকা সে কৌছি তুমি কৌছি ইয়াড়া ছয়টি ছচিন্দ্রা ঢমণা বাইগণ মলিয়া হয়েছে ঢমণা যদি সাপ জেড় বড় তাঠু আহ লম্বা আমার ইয়ে ছচিন্দ্রা আপনার আসিকি এইটি নিয়ন্তু দেখবে পুরা শস্তা রয়েছে আজ্ঞা কাকুড়ি সরিগলা কোণ টোটাল সে আনিনি হ্যাঁ মৌজা মৌজা ইয়াড়া ছ ইয়াড়া ছ পুরা শস্তার দেবে আপনার সব প্রকার পরিবা মিশাই মাসাইকি দেবে আজ্ঞা আসন্তু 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 বাইগণ কেতে না বাইগণ 40 টাকা কিলো 40 বাইগণ কোণ করিব বাবু তোমার বাইগণ কেতে না 10 বাইগণ সে কোণ 10 টাকা তোমার কোণ 40 টাকা ওটা বাইগণ না খালি বাইগণ মুন্ডি গুড়া দেউছে সেটা তো হচ্ছে কারণ মোর 40 টাকা কি তার 10 টাকা কাই কিলো 40 নেই হবনি আজ্ঞা রবারিয়া বুধবারিয়া শুক্রবারিয়া খাই যাচ্ছ বাইগণ ধর্ম অছে না নাই জায়গা বাড়ি কিনি বিল্ডিং কল না বাইগণ বিকি পরিবার রেট যা হল শুনন্তু মো গোটে কথা মানন্তু সফা কথা আজি গোটা হেজে গোটা ঘটনাটা শুনো কাঁচা লঙ্কা কেতলে কাঁচা লঙ্কা 60 টাকা 60 টাকা কিলো রে কত উঠি 60 টাকা উঠিব না 250 60 এ ভাই সে ঠকুলা দাদা কো জানি আরে আরে আসো আরে আসো না তা কথা পড়নি তার কথা পড়নি গুয়া গিয়া গুয়া গিয়া ভাই গুয়া গিয়া বাইগণ না গুয়া গিয়া সে কোন বিকুছি আপনি সেটা ফাইন্ড করন্তলি
ସକାଳେ ଆପଣ ବିଶ୍ୱାସ କରିବେନି ସକାଳେ ଗୋଟେ ସ୍ତ୍ରୀ ଲୋକ? ମୁଁ ବର୍ତ୍ତମାନ ମୋ ସ୍ତ୍ରୀ ମୋତେ ବହୁତ ଲମ୍ବା ଲିଷ୍ଟ ଦେଖି କହିଲେ 50 ଟଙ୍କା ନେଇକି ଯିବ, ବେଗ ସାଇକେଲ ପଛଆଡ଼େ ବାନ୍ଧିକି ଆସିବ, ତାହେଲେ ଏଇଟାକୁ କାଳେ ମୁଁ ଫୁଟବଲ କରିକି ନେଇକି ଯିବି 50 ଟଙ୍କାରେ, ସେ ଭାବିଛି। ମୁଁ ତାହେଲେ କ'ଣ କରିବି କହିଲ? ଆଚ୍ଛା ମୁଁ କ'ଣ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଘଟଣାଟା କହୁଛି ଆପଣ ଟିକେ ଶୁଣନ୍ତୁ। ସ୍ତ୍ରୀମାନଙ୍କର ମାନେ ଏଇ ଯେଉଁ ମୋତେ ସ୍ତ୍ରୀମାନଙ୍କ ଲାଗି ବର୍ତ୍ତମାନ ମୋତେ ଟେନସନ୍, ସେ ଏମିତି ତାଗେଦା କରୁଛନ୍ତି ଘରେ ପରିବାପତ୍ର ନେଇକି ଯିବା ଲାଗି ଡର ଲାଗୁଛି। ମାନେ କେତେ ଟଙ୍କା ଘରୁ ଆପଣ ଆଣିଛନ୍ତି? ମୁଁ ଆଣିଛି 50 ଟଙ୍କା। 50 ଟଙ୍କା ଆଣିଛନ୍ତି ତ? ତା ପାଖକୁ ଯାଆନ୍ତୁନି, ସେଠାରେ ସୁପର ଡହରାଟା ମୋତେ ଦିଅନ୍ତୁ ସେ ବ୍ୟାଗ୍ଟା, 50 ଟଙ୍କାରେ ସବୁ ମିଶେଇ ମିଶେଇ ସବୁ ଦେଇଦେବି। କ'ଣ ଭାଇ ଦେଖିଲ କ'ଣ ଦେଇହବ? ଆଚ୍ଛା 50 ଟଙ୍କାରେ କ'ଣ ମୋତେ ଟିକେ ଭାଗବଣ୍ଟା କରିକି ଦେଇଦେବି? 50 ଟଙ୍କାରେ ମୁଁ ଆପଣଙ୍କୁ ଏମିତି ଦେଇଦେବି? ନିହାତି ଦରକାର। ସ୍ତ୍ରୀ କହିଛି ବାଇଗଣ। ହଁ ବାଇଗଣ ଟି ବାଇଗଣ ହଁ କ'ଣ ଦେବ? କେତେଟା ବାଇଗଣ? ତମେ ତ ଏଗୁଡ଼ା ତାକୁ କିଲୋ ଦାରିଆ 250 ଦାରିଆ ଓଜନରେ ଦେଇହବନି, ଗୋଟିକିଆ ହିସାବରେ ଦିଅ। ଆଉ କ'ଣ ଗୋଟେ ଆପଣଙ୍କୁ ବାଇଗଣ ଦେଇ, ଗୋଟେ ବାଇଗଣ 10 ଟଙ୍କା। 10 ଟଙ୍କା 40 ଟଙ୍କା ଏମିତି ଦଣ୍ଡିରେ ଦେଲେ କେଇଟା ଉଠ? ହଉ ଦିଅ ଦିଅ ଦିଅ, 4 ବାଇଗଣ ଉଠିବ ଗୋଟେ। ମୁଁ ବର୍ତ୍ତମାନ ମୋତେ ଲାଗୁଛି ମୁଁ ଆମ ଗାଁରେ ଗର୍ବ କରି କହିବି ଯେ ହାଟରୁ ମୁଁ ବାଇଗଣ କିଣିକି ଆଣିଛି। ବର୍ତ୍ତମାନ ମୋର କ୍ଷମତା ଦେଖ, ମୋତେ ଲାଗିଲାଣି ଏମିତି ବର୍ତ୍ତମାନ କହିବି। ଦିଅ ଦିଅ ବାଇଗଣ ଦିଅ। ଦେଖିଲେ ଏ ଗୋଟାଏ ବାଇଗଣ ଦେଇଛି, କ'ଣ ଖରାପ ଅଛି? କ'ଣ ଖରାପ ଅଛି? ଗୋଟେ 10 ଟଙ୍କା ଗୋଟେ ବାଇଗଣ ତାକୁ ନିଅ, ଚେଞ୍ଜ କର। କ'ଣ କ'ଣ ହେଇଛି? ନା ପୋକ ଲାଗିଛି, ସେଇଟା ହଉଛି ପଏଣ୍ଟ, ସେଇଟା ହଉଛି କାରଣ। କ'ଣ 100ଟା ବାଇଗଣ ଏଠି ମୋର କେତେ ବାଇଗଣ ଅଛି କହିଲେ? କଥା 135 କିଲୋ ମୁଁ ଆଣି ରଖିଛି। ହଁ କାହିଁ କେଉଁ ବାଇଗଣଟା ଦେଲି ନା ପୋକା ବାଇଗଣଟା କାହିଁ ଦେଲି? କାହିଁ ଯେଉଁ ଗୋଟାକ ମିଠା ସେଇଥିରେ ଯାଇକରି ପୋକ ଗୁରା ବସନ୍ତି, ମିଠା ବାଇଗଣ ମୁଁ ତୁମକୁ ଦେଇଛି, ଜଷ୍ଟ ଟିକେ ଖାଲି କାଟିଦେଇ ଫୋପାଡ଼ି ଦେବ, ତାପରେ ବଢ଼ିଆ ବାଇଗଣ ଆଜି ନେଇକିରି ଯାଅ। ସ୍ତ୍ରୀ ଯଦି ଗୋଟିଏ ଚୁମା ଠସ୍ କିଣିବ, ତମେ ବର୍ତ୍ତମାନ 10 ଟଙ୍କାରେ ଭାଇ ମୋତେ ଗୋଟେ ବାଇଗଣ ଦେଇଛ ମାନେ ମୋତେ ଲାଗୁଛି ଚାହାରେ ବି ମୁଁ ସେ ବାଇଗଣ ଟିକେ ପକେଇବି ଯଦି ବେଶୀ ମିଠା ଥିବ। ତାପରେ କୁହ, ଆଚ୍ଛା ଲଙ୍କା ଦରକାର କି? କଞ୍ଚା ଲଙ୍କା ନିହାତି, ନହେଲେ ମୁଁ ରାଗ ଖାଇବା ଲୋକ ନହେଲେ ହବନି। ଆଉ ଲଙ୍କା 100 ଖଣ୍ଡେ ଦେଇଦିଅ। 100 ନା କେତେ ଦେଲ ନା କ'ଣ? 3 ଲଙ୍କା ଦେଇଥିଲି। 3 3 6 ଟଙ୍କା 10, 6, 16 ଟଙ୍କା 16 ଟଙ୍କା ହେଲା। ଆଚ୍ଛା ଆଉ କ'ଣ କହିଛନ୍ତି? ଆଉ କ'ଣ ନେବ? ଆଳୁ ପିଆଜ ତ ନିହାତି, ନହେଲେ ନ ହବ। ଆଳୁ କରିବ? ହଁ ଆଳୁ 4 ଦେଇଦେଉଛି। ଚାଳି କେତେ? 5 × 6 = 20 5 × 6 = 20 20 10 30 6 36 ଟଙ୍କା ଆରେ ନେଇକିରି ଘରକୁ ଯାଉଛ, ଯଦି ସେ ଖୁସି ନହେବେ ମୋତେ ଆସି କହିବ ନା ମୁଁ ପରିବା ସେଇଆ ନୁହେଁ। ବର୍ତ୍ତମାନ ଯେଉଁ ରେଟ୍ରେ ପରିବା ଦେଲ ମୋର କୋଣରେ ଏତିକି ରହିଲା, ମୋତେ ଲାଗୁଛି ମୁଁ ଏଇଟା ପକେଟ୍ରେ ନେଇଯାଇଛନ୍ତି, ବ୍ୟାଗ୍ ଖାଇକି ଧରିକି ଆସିଲି। ହ୍ୟାଲୋ ହ୍ୟାଲୋ, କୁଆଡ଼େ ଯାଇଛ ଏତେ ସମୟ ହେଲାଣି? ଆମେରିକା ହାଟକୁ ଆସିଛି ଜାଣିଛ? କୁଆଡ଼େ ଯାଇଛି ପଚାରୁଛ କ'ଣ? ସନ୍ଧ୍ୟା 6 ଗଲାଣି, ଆସିକି ରାତି 9 ବାଜିଲାଣି। ଆଉ କ'ଣ ହାଟଟା ତମ ଘର ପଛଆଡ଼େ ନା କ'ଣ? ପରିବା ଲାଗି ଯାଇଛ କି ହାଟରେ ଆଉ କାହାକୁ ରଖିଛ? ହାଟରେ ଆଉ କୋଉଠି ମିଳିବ ମୋତେ ପଚାର, ଜଲ୍ଦି ଆସ। ହଁ ଯାଉଛି। ଆଉ ଶୁଣ, ମୋ ଲାଗି ଗୁପ୍ଚୁପ ଆଣିବ, ଝିଅ ଲାଗି ଚାଟ୍ ନେଇକି ଆସିବ। ପଇସା ନାହିଁ ଆଉ କୁଆଡ଼େ ନେବି? 50 ଟଙ୍କା ଦେଇଥିଲି। 50 ଟଙ୍କା ତମେ କ'ଣ 50,000 ଭଳିଆ କଥାବାର୍ତ୍ତା କରୁଛ? ତମେ ଆଜି ଘରକୁ ଆସ। ହଉ ଆସ। ଶୁଣ, ହେଲୋ, ଦେଇଥିଲି ସେ କ'ଣ କଲେ ଆସନ୍ତି ହିସାବ ଦେବେ, ଏ ବାହିକି ଜୀବନଟା ପୁରା ବର୍ବାଦ ହେଇଗଲାଣି ମୋର। ହେଲୋ, ମୋ କଥା ଟିକେ ଶୁଣ। ହେଲୋ, ଦିଅ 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 ପରିବା ଆଣିଛ? ମୁଁ ଘରେ ତଳେ ଥାଇକି ତମ ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ହଉଥିଲି, ତମେ ଜାଣିପାରୁନ ପୁରା ଖାଲିଟାରେ କଥା କହିଥିଲି ସୁବିଧା। ହାତ କ'ଣ ହେଇଯିବ? ଦିଅ ଦିଅ ପରିବା କାହିଁ ଏତିକି ପରିବା ଆଣିଛ? ଦୁଇଟା ଝିଅ ଗୋଟେ ପୁଅ ତମେ ମୁଁ ଏତିକି ପରିବା ରୋଷେଇ କରି ଖାଇବା? ଏଇଗୁଡ଼ା କ'ଣ ମୁଶୁଆ ନେଇକି ଆଣିଛି ନା କୁକୁର ନେଇକି ଆଣିଛି? 50 ଟଙ୍କା ଦେଇଥିଲି ତମକୁ। କେତେ? 50 ଟଙ୍କା 5 ଟଙ୍କାରେ ପରିବା ଆଣିଛ, 45 ଟଙ୍କା ହିସାବ ଦିଅ। ହିସାବ ଦିଅ ମାନେ ଶଳା, ଖଟିବି ମୁଁ, ଚାକିରି କରୁଛି ମୁଁ, ଦରମା ଆଣୁଛି ମୁଁ, ତମକୁ ପଇସା ଦେଇଦେଉଛି ବୋଲି ହିସାବ ଦେବି? ମାର୍କେଟକୁ ମୋ ସାଙ୍ଗରେ ତମେ ଚାଲ, ତାପରେ ଯାଇକି ବୁଝିବ ମାର୍କେଟରେ ପନିପରିବା ରେଟ୍ କ'ଣ। ତମକୁ ଠକି ଦେଇଛି ସେ ପରିବାବାଲାଟା। ଧନିଆ ପତ୍ର ଗୋଟେ ଡାଳ, ଡାଳର ଯୋଉ ପତ୍ର ଲାଗିଛି ପତ୍ର ଗୁଡା 50 ପଇସା ନେଗା, ପତ୍ର ଗୁଡା ଗୋଟେ ଡାଳ କହୁଛନ୍ତି 7 ଟଙ୍କା, କଞ୍ଚା ଲଙ୍କା 104 ଟଙ୍କା ନେଖା ଥିଲା, ବର୍ତ୍ତମାନ ଗୋଟି ଲଙ୍କା କହୁଛନ୍ତି 3 ଟଙ୍କା ନେଖା, ଏତିକି ଯୋଉ ଆଣିଛି 50 ଟଙ୍କାରେ। ପିଆଜ ଅଛି 3, ଆଳୁ 4, ଆଳୁ 4 ହେଉଛି 520 ଟଙ୍କା, ପିଆଜ 3 ହେଉଛି 4×12 ଟଙ୍କା, ଲଙ୍କା 3 3 ଟଙ୍କା, ଇଏ ହେଲାଣି କେତେ ଆସିକି 35 ଟଙ୍କା ହେଲାଣି, ତାପରେ ବାଇଗଣ 3 15 ଟଙ୍କା, ଏଇ ବାସ ଦୟାକରିକି ସେ ଲୋକ ଆହୁରି 2 ଟଙ୍କା ଛାଡ଼ିଛି। ତମେ କ'ଣ ମୁଁ କ'ଣ ମିଛ କହୁଛି?
ତମେ ନିଜେ ଚାଲୁନ ମାର୍କେଟରେ ଯାଇକି ବୁଝ, ଡାକୁଛନ୍ତି ଭୋଟର ଆଇଡ଼ି କାର୍ଡ଼ ଦେଖେଇକି ନେଇଯାଅ, ପାଖକୁ ଗଲାକୁ କିଛି ନାହିଁ, ମୁହଁ ଚାହୁଁନାହାନ୍ତି। ମୁଁ ଗଲି ବାଇଗଣ ଦୋକାନକୁ, ପଚାରିଲି ବାଇଗଣ କେତେ ନେଖା, କହିଲା 40 ଟଙ୍କା। ମୁଁ ଯାହା କହିନି, ଯାଉ ଅଧ କିଲେ ନେଇକି ପଳେଇବି। ମୁଁ କହିନି କିଲୋ 40 ଟି, କହିଲା 250 ଟଙ୍କା। କେହି ଆଉ କହୁନାହାନ୍ତି, ଯେଉଁ ଦୋକାନରୁ ଆଣିଲି ସେ ଥାକ ପାଲି ରଖିନାହିଁ। ସେ କହୁଛି ମୁଁ ତ ଗଣିତିରେ ଦେଉଛି, ଆଉ କାହିଁକି ବେକାର ଥାକ ପାଲି ଆଣିବି, କେହି ତ ନେବେନି କିଲୋ ଦାରିଆ। ମୋ କାମ କର, ତମେ ମୋର ଆଦର୍ଶ ସ୍ତ୍ରୀ, ଇଏ ଯେଉଁ ବାଇଗଣ ଫାଇଗଣ ମୁଁ ଆଣିଛି, ଆକୁ ରୋଷେଇବାସ କର ନାହିଁ। କ'ଣ କରିବି, ଛୋଟ ଛୋଟ ଏଇ ଯେଉଁ ଆମର କଣ୍ଠା ସିଲେଇ ସୂତା ଥିବ, ନହେଲେ ତମ ଶାଢ଼ୀ ମେସିନ୍ ସୂତା ଅଛି, ମେସିନ୍ ସୂତାରେ ବାଇଗଣଟି କଞ୍ଚା ଲଙ୍କା ଏଗୁଡ଼ା ସବୁ ଟାଙ୍ଗି ଦିଅ ଦୁଆର ମୁହଁରେ। ଯିଏ ଭଦ୍ର ଲୋକଟା ଆମ ଘରକୁ ଆସିବ ସିଏ ଜାଣିବ, ହେ ଷ୍ଟାଣ୍ଡାର୍ଡ଼ ଅଛି ଫକଡ଼ର ଆମର ତା ସ୍ତ୍ରୀର, ତାଙ୍କ ଘରେ ବାଇଗଣ ଅଛି, ତାଙ୍କ ଘରେ କଞ୍ଚା ଲଙ୍କା ଅଛି। ପଖାଳ ଖାଇଲା ବେଳେ ପୁଅ ଝିଅ କି ବନ୍ଧୁବାନ୍ଧବ, ତମ ଘରୁ ତମ ଶଳା ଶାଳୀ ଆସିକି ଏଇଠି ମାନେ ଘର ଦ୍ୱାର କରିକି ବସିବା ମୋତେ ପରିସ୍ଥିତି, ତାଙ୍କ ପୁଅ ପରିବା ପତ୍ର ରେଟ୍ ବଢ଼ିଲା, ସେମାନେ ଏତେ ଆସିବେନି। ଯଦି ବି ଆସିଲେ ପଖାଳ ପତ୍ର ଖାଇଲା ବେଳେ ଯଦି ନାନି କଞ୍ଚା ଲଙ୍କା ଗୋଟେ ଦେ, ତୁ ବେଗ୍ରୁ କଞ୍ଚା ଲଙ୍କାଟେ ଖୋଲିବୁ ଦେଖେଇଦେବୁ, ଦେଖେ ମନ ଶାନ୍ତି ହେଲା ଯାଏ ଦେଖେ, ଖାଇପାରିବୁ ନାହିଁ। ବର୍ତ୍ତମାନ ଆମେ ଗରିବ ଲୋକ, ଗରିବ ଗରିବ ଗରିବ, ଏଇଠି କେବଳ ମରିବ। ପେଟ୍ରୋଲ ରେଟ୍ 70 ଟଙ୍କା ହେଇଥିଲା, ତାକୁ 4 ଟଙ୍କା କମେଇଦେଲେ, କିନ୍ତୁ ପରିବା ରେଟ୍ ବଢ଼ିଗଲାଣି, ଏଠି କେହି ବୁଝୁନାହାନ୍ତି। ମୁଁ କ'ଣ କରିବି କହ ମତେ, କହୁ। ସେ ପରିବାବାଲା ତମକୁ ପୁରା ଠକି ଦେଇଛି। ଠକିଛି କ'ଣ, ତମେ କାଇଁ ସେ ଗୋଟେ ପରିବାବାଲା ଆଉ କିଛି ପରିବାବାଲା ନାହାନ୍ତି, ଚାଲୁନି ଆଉ ଅଲଗା ଜାଗାକୁ। ସେଗୁଡ଼ା ପଚା ସବୁ 10 ଟଙ୍କାରେ ହାଁ ଡାକୁଥିଲା, କହିଲା 40 ଟଙ୍କା ସେଇଠି ଯିବ। ସେ ଦୋକାନୀ କହିଲା ପରେ ଏଗୁଡ଼ା ପଚା ଗୁଡ଼ା ବୋଲି 10 ଟଙ୍କା କହୁଛି। ତମେ ଆଗ ଯାଇଥିଲ ସେଠିକି, ସେ ଦୋକାନୀ ବାଲା ତମେ ଠକିବା ପାଇଁ ତାକୁ ଡାକି ସେଠି? ନା ସେଟା ଭଲ ଲୋକଟା, ତମେ ତାକୁ ନେଇକି ଥାନା ତାନା କେସ୍ ଦବ। ଭଲ ଲୋକଟା, ମୁଁ କହୁଛି ପରା ସେ ମତେ ଠକି ନାହିଁ, ସେ 10 ଟଙ୍କା 8 ଟଙ୍କା ନା। ସେଇ ବାଇଗଣ ଜଣଙ୍କ ପାଖରେ ଯଦି 160 ଜଣଙ୍କ ପାଖରେ 10 ଟଙ୍କା କିମିତି? ମୁଁ ସେଇଥିପାଇଁ କହିଲି ନା, ସେ ସା ଖରାପ ବିକୁ, ତ ୟା ପାଖରେ ମତେ ରାଗ ନାହିଁ। ମୁଁ ଏଇ 50 ଟଙ୍କା ନାହିଁ, ଏକ ଭାଇକି ମୋ ଜୀବନ ବର୍ବାଦ ହେଇଗଲା, ନବାଇ ଦେଲେ ଭଲ ହେଇଥାନ୍ତା। ବାଜ୍ୟ ଲୋକ ଇଏ, ତମେ ମାନେ ଗୋଟେ ଫୁର୍ସତ ଦିଅ, ମୁଁ ଗୋଟେ ଏଣ୍ଟ୍ରି କରେ। ଶୁଣ, ମୋତେ ଅଯୋଗ୍ୟ ଫଯୋଗ୍ୟ କହିବା ଦ୍ୱାରା ମୋତେ ଲାଗୁଛି ମୋ ଛାତି ଉପରେ ବସିକି ତମେ ଗଞ୍ଜେଇ ଦୋଳି ଦେଉଛ। ଦିଅ ପରିବା ବେଗ, ଦିଅ ତା ମୁହଁକୁ ନେଇକି ଫିଙ୍ଗିକି ବର୍ତ୍ତମାନ ମୁଁ ସେ ପରିବା ବାଡ଼େଇବି। ସ୍ତ୍ରୀ ହଉଛନ୍ତି ମାନେ ପ୍ରେରଣା ଦିଅତି ଇତି ସ ପ୍ରେମିକା ଭବତୀ, ଯିଏ ପତନରୁ ଉଦ୍ଧାର କରେ। ମୋର 50 ଟଙ୍କା ପଡ଼ିଯାଇଛି, ତମେ ଉଦ୍ଧାର କରୁଛ, ତମେ ହଉଛ ମୋ ପତ୍ନୀ। ଯିବି ପରିବା ବାଲା ଫେରେଇବ, ତାଠୁ 50 ଟଙ୍କା ଆଣି ମତେ 50 ଟଙ୍କା ଦବ, ସେ 50 ଟଙ୍କା ମୋର ପେଟ ଭର୍ତ୍ତି ହେଇଯିବ। ଯିବି, ଜଲ୍ଦି ଯାଅ, ମୋ 50 ଟଙ୍କା ମତେ ଆଣିକି ଦବ। ଏବେ ସବୁ କାରଣ ଶୁଣି ସାରିଲା ପରେ ମତେ ଲାଗୁଛି ମୂଳ ତତ୍ତ୍ୱଟା ହଉଛି ତମେ, ମୂଳ ଅସୁବିଧାଟା, ମୂଳ ଅସୁବିଧାଟା ହେଲେ ସାର୍ ଆଜି ପର୍ଯ୍ୟନ୍ତ ମୁଁ ମାଛି ଉପରକୁ ଆଙ୍ଗୁଳି ଉଠାନି, ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ଅଯୋଗ୍ୟ କହିବ ଆପଣ ସହିବେ? ତମେ ଶଳାଟା ଗୁଡା ଏମିତି କେସ୍ କାଇଁ କରୁଛ? ତମେ ତ ଶଳା ନିଜେ ବାଡି ଭଳିଆ ହଉଛ, ହେଇଛ, ତମକୁ ମୁଁ ବାଡିରେ କଣ ବାଡିରେ ବାଡ଼େଇବି? ବାଡି ବାଡି କଣ ମୁଁ ଯୁଦ୍ଧ କରିବି? ତମେ ଗୋଟେ ମୋଟା ଶଳା ହେଇଥାନ୍ତ, ତମକୁ ବାଡେଇଥାନ୍ତି, ବାଡି ରଙ୍ଗ ଛାଡ଼ନ୍ତା। କଥା ଉପରକୁ ଆସନ୍ତୁ ସାର୍। ଆଚ୍ଛା ତମ ନାଁଟା କଣ? ପରିବା କାହିଁକି ରେଟ୍ କଣ? ତମ ନାଁ କୁହ, ତମ ନାଁଟା କଣ? ପରିବା। ମୁଁ ପରିବା ବେପାର ତମେ କରୁଛ ଅବଶ୍ୟ ମୁଁ ଜାଣିଛି, ନା ସାର୍? ତମ ନାଁଟା ତମ ପରିବା, ପରିବା ବିକୁଛ। ଓ ଚମତ୍କାର, ପରିବା ବିକୁଛ, ତମ ନାଁଟା ପରିବା, ଭଲ ନାଁଟା? ପୁରସ୍ତମ। ପୁରସ୍ତମ ସାଙ୍ଗିଆଟା? ପୁରସ୍ତମ ବାରିକ। ବାରିକ, ଆଚ୍ଛା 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 ଆଚ୍ଛା। ତମେ ଏଇନା ମେନ୍ କଥା ହଉଛି, ତମେ ଯୋଉ ପରିବା ଯୋଉ ରେଟ୍ରେ ବିକୁଛ, ଚଢା ଦରରେ ଯୋଉ ବିକୁଛ, କାହିଁକି? କାହିଁକି ସାର୍? କଣ ପାଇଁ ସାର୍? ଠିକ କଥାଟି କହିଲି, ଚଢା ଦରରେ ମୁଁ କେମିତି ବିକିଲି ଆପଣ କହୁଛନ୍ତି? ବିକିବାକୁ ମୁଁ ବାଧ୍ୟ ହଉଛି, ଆମରି ଲୋକମାନେ ବାଧ୍ୟ କରୁଛନ୍ତି ତମେ ପରିବାଟା ଚଢା ଦରରେ ବିକ ବୋଲି। ତମରି ଲୋକ ତମକୁ ବାଧ୍ୟ କରୁଛନ୍ତି? ବାଧ୍ୟ କରୁନାହାନ୍ତି କେମିତି ସାର୍? ବୁଝୁନାହାନ୍ତି ଘଟଣାଟା କେମିତି? ଆପଣ ଯୋଉ କଥାଟି ଏବେ କହିଲେ, ମୁଁ ଗୋଟେ ଆପଣଙ୍କୁ ଗୋଟେ କଥା କହୁଛି, ବାଇଗଣ ଗଛଟା ଏବେ ଗୋଟେ ଶାଳ ଗଛ, ଆମର ଯୋଉଟା କହୁଛି ଶାଗୁଆନ, ଶାଗୁଆନ ଗଛ ସହିତ ସମାନ। ଆପଣଙ୍କୁ ମୁଁ ବୁଝେଇ ଦଉଛି କେମିତି। ବାଇଗଣ ଆଜ୍ଞା କେତେ ଟଙ୍କା ହେଇଗଲାଣି? ଆଜ୍ଞା 80 ଟଙ୍କା ହେଇଗଲାଣି, ଅଧ କିଲୋକୁ 80 ଟଙ୍କା। ଆଜ୍ଞା କିଲୋ କେତେ? ସାଧାରଣ ଲୋକ କେମିତି କିଣିବେ? ଆଜ୍ଞା ଏଠେ ହିଁ ଫକଡ଼ରାମ ବାବୁଙ୍କର କିଛି ଦୋଷ ନାହିଁ, କି ପରିବା ଯିଏ ବିକୁଛି ତାର ବି କିଛି ଦୋଷ ନାହିଁ ସାର୍। ଘଟଣାଟି ହେଲା, ଆମେ ଯୋଉ ଜିନିଷ ପରିବା ବିକୁଛୁ ସବୁଯାକ ମେଡ୍ ଇନ୍ ଆନ୍ଧ୍ରା। ନିଆଳି କହୁଥିଲ, ବାଙ୍କି ବାଇଗଣ କହୁଥିଲ? ନା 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 ନା, ଆପଣ ଶୁଣନ୍ତୁ, ମୁଁ ଆଜ୍ଞା ନିଆଳିରୁ ଧର ଆଣିଲି ପାନ, ବାଙ୍କିରୁ ଆଣିଲି ବନ୍ଧାକୋବି, ନୟାଗଡ଼ରୁ ଧର ଆଣିଲି ବାଇଗଣ,
ଏସବୁ ଯୋଉ ଜିନିଷ ଗୁଡା ଆସୁଛି ଏଗୁଡା ସବୁ ମିଛ କହୁଛ ତମେ? ସୁତୁ କଞ୍ଚା ମିଛ ମିଛଟି ତାମାନେ ତମେ ମିଛ କହିକିରି ପଇସା ରୋଜଗାର କରୁଛ? ନା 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 ସାର, ସାର ଆମେ କଣ କରୁ? ଆମେ ବେପାରୀ। ହେ ତାହା ମିଛଟା ବେପାର ମିଛ। ହଁ ସେ କଣ କହୁଛ? ବେପାର ଆମେ ସିନା କରୁଛୁ, ମିଛ କହୁଛୁ। ଆଚ୍ଛା, କିନ୍ତୁ ଏଇଟା ଅସଲ କଥା ହେଲା, ଏ ସବୁ ଯାକ ଆନ୍ଧ୍ରାରୁ ଆଉଛି। ଆଜ୍ଞା ଦେଖନ୍ତୁ, ଆନ୍ଧ୍ରର ରେଟ କଣ? ଆନ୍ଧ୍ରରେ ଲୋକମାନେ ପରିଶ୍ରମ କରୁଛନ୍ତି, ଆନ୍ଧ୍ରରେ ଗାଡ଼ି ଆସିପାରିଲାନି। ଏଇ ସାତ ଦିନ ତଳେ ଆଜ୍ଞା ଦେଖିବେ, ଏକ ନମ୍ବର ମାର୍କେଟକୁ ଗାଡ଼ି ଆସିଲାନି। ଲୋକ କହିଲେ ରାସ୍ତା ନାହିଁ, ମିଛ କଥା। ପେଟ୍ରୋଲ ରେଟ୍ ବଢ଼ିଗଲା, ସେମାନେ ଗାଡ଼ିଟାକୁ ସେଠି ଅଟକେଇଦେଲେ। ଯେଉଁ ସାତ ଦିନ ଅଟକେଇଦେଲେ ସେଠି ରେଟ୍ଟା, ପରିବା ରେଟ୍ ସେଠି ବଢ଼ିଗଲା। ଏଠି ଆମ ଲୋକମାନେ ଏଠି କ'ଣ କଲେ ନା, ସେଠି ପରିବା ଚାଷ ହେଉଛି, କଦଳୀ ଚାଷ ହେଉଛି। ସାର୍ କଥାଟା ମୁଁ ବୁଝିଗଲି ସାର୍, ମୁଁ କହୁଛି ବର୍ତ୍ତମାନ କଥାଟା ବର୍ତ୍ତମାନ ପଏଣ୍ଟକୁ ଆସିଲା, ଯେ ଆମ ଓଡ଼ିଶାର ଲୋକଗୁଡ଼ା ନିହାତି ଠକ ଠକ। ଏଠି କ'ଣ ଭାଉଜମାନଙ୍କ ପାଖରେ ଟାଇମ୍ ନାହିଁ ନା ଭାଇମାନଙ୍କ ପାଖରେ ଟାଇମ୍ ନାହିଁ? ବାସ୍, ଭାଉଜମାନଙ୍କର ଟାଇମ୍ ଅଛି ମେଗା ସିରିଏଲ୍ ଦେଖିବା ଲାଗି, ଭାଇମାନଙ୍କର ଟାଇମ୍ ଅଛି ଛକ ମୁଣ୍ଡରେ ବସିକି ଫାଲତୁ ଫାଲତୁ ତାସ୍ ଖେଳିବା। କିରେ ଭାଇ, ତମ ବାଡ଼ିରେ ଯଦି ଜାଗା ଅଛି 15 ଫୁଟ୍ ମାଟି ତାଡ଼ି ଦିଅ, ତାଡ଼ି ଦିଅ, ବାଡ଼ ଟିକେ ବୁଝିଦିଅ, ଆଙ୍ଗୁଳି ଖେଞ୍ଚି ଦେଇକି ଗଛ ଖେଞ୍ଚି ଦିଅ। ପିଆଜ ଗଛ 10, ବାଇଗଣ 12, କଲରା ପୋଟଳ ଭେଣ୍ଡି ଏସବୁ ଲଗାଇ ଦିଅ। ଇଏ ଓଡ଼ିଶାରେ ଲୋକମାନେ ହଉଛନ୍ତି ପରିଶ୍ରମୀ ଲୋକ, ଶୁଣୁନାହାନ୍ତି? ଆଙ୍ଗୁଳି ଗଛଟା ଲଗେଇ ଦେଲା ପରେ, ଆଙ୍ଗୁଳି ଘିଞ୍ଜି ଲଗେଇ ଦେଲା ପରେ ଭାଉଜମାନେ ଖାଲି ଟିକେ ପାଣିଟେ ଦେବ, ତା ତଳେ ପାଣି ଦେଇଦେବେ। 10 ହାତରେ 10 ହାତ ଜାଗାରେ ଯେତିକି ଗଛ ହବ ସାରେ, ବିଦ୍ୟାରଣ ଗୋଟେ ଲୋକ ବର୍ଷ ଯାକ ତା ସାଇରେ ବାଣ୍ଟିବ ଖାଇକି। କାହିଁକି ମୋ ଭଳିଆ ଫକର ରାମ ମାନେ ଇଏ ପରିବାବାଲାକୁ ସୁଧିବେ? ଆକ୍ଚୁଆଲି ଭାଇ, ତମକୁ ହାତ ଉଠେଇ ଦେଇଛି, ମୋର ଭୁଲ। ଆଜିଠାରୁ ମୁଁ ଗୋଟେ କାମ କରିବି, ମୋ ସ୍ତ୍ରୀ ବି ବହୁତ ଟିଭି ଦେଖୁଛି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି, କାହା ଘର କାହା ଝିଅ କାହାକୁ ଭଲ ପାଉଛି, କାହା ସାଙ୍ଗରେ ପଳେଇଲା, ଇଏ କଥା ଉପରେ ଗହଣା ଶାଢ଼ୀର କମ୍ପିଟିସନ ଚାଲିଛି। ମେଘା ସିରିଏଲ ଦେଲାନି କି? ହଁ, ମେଘା ନୁହଁ, ସେଟା ମେଘା ସିରିଏଲ। ତମର ସାର, ମୁଁ ବର୍ତ୍ତମାନ ଯିବି ବାଡ଼ିରେ, ବିରାଟ ବାଡ଼ି ପଡିଛି ମୋର, ମାଟି ତାଡ଼ି ଦେବି, ହିଡ଼ରେ ମୁଗ ଯାଇ ବୁଣିଦେବି, ବାଇଗଣ ଗଛ ଭେଣ୍ଡି ପୋଟଳ ମାନେ କ'ଣ ସେଟା ଶିମ୍ବ ତକାତେ ବାଡ଼ିରେ ଲଗେଇଦେବି। ତାପରେ ମୋ ସ୍ତ୍ରୀକି କହିବି, ଯେଉଁ 50 ଟଙ୍କା ଦେଇଥିଲୁ ପରିବା କିଣିବା ନାଗି, ସେଇ 50 ଟଙ୍କାରେ ମା ପୁଅ ଝିଅ ବସ, ମୁଁ ତମକୁ ଗେଫା ଗାଫା କରି ଗୁପଚୁରୁକୁ ଗିଳେଇଦେବି।